ବାସ୍, ଆପଣ ଆପଣଙ୍କର ଲକ୍ ସ୍କ୍ରିନ୍ର ପାସୱାର୍ଡ଼ ଏଣ୍ଟର କଲା ମାନେ ଆପଣଙ୍କୁ ଆପଣଙ୍କର ନ୍ୟୁ ପାସୱାର୍ଡ଼ ଦେବାର ଅପସନ୍ ଆସିଯିବ। ହାଏ ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କର ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି କିମ୍ବା ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ଚାଲନ୍ତୁ ପୁରା ଦେଖିବା। ଫାଷ୍ଟ ଆପଣଙ୍କ ଫୋନ୍ରେ ଥିବା ଜିମେଲ୍ର ଆପ୍କୁ ଓପନ୍ କରିଦେବେ। ତାପରେ ପୁରା ଉପର କର୍ଣ୍ଣରରେ ଦେଖିବେ ଆପଣଙ୍କର ପ୍ରୋଫାଇଲ୍ ଅପସନ୍ ଥିବ। ବାସ୍, ସେଇଠି କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଯେତେ ବି ଜିମେଲ୍ ଆଇଡ଼ି ଥିବ, ସେ ସବୁ ଶୋ କରିଯିବ। ଆପଣ ଯଦି ଗୋଟିଏ ବି ଜିମେଲ୍ ଆଇଡ଼ି ଆଡ଼୍ କରିଛନ୍ତି, ସେ ଗୋଟେ ହିଁ ଶୋ କରିବ। ଆଉ ଆପଣ ଯଦି ମୋ ଭଳି ଗୋଟେ ଜିମେଲ୍ ଆଇଡ଼ିରୁ ଅଧିକ ଜିମେଲ୍ ଆଇଡ଼ି ଖୋଲିଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଚେଞ୍ଜ କରିବାର ଅଛି, ସେ ଆକାଉଣ୍ଟରେ କ୍ଲିକ୍ କରିଦେବେ। ତାପରେ ଉପରେ ପ୍ରୋଫାଇଲ୍ ବଟନ୍ରେ କ୍ଲିକ୍ କରିଦେବେ। ତାପରେ ଟିକେ ଉପରକୁ ସ୍କ୍ରୋଲ୍ କରିବେ। ତାପରେ ଦେଖିବେ ମ୍ୟାନେଜ୍ your Google ଆକାଉଣ୍ଟର ଗୋଟେ ଅପସନ୍ ଅଛି। ବାସ୍, ସେଇଠି କ୍ଲିକ୍ କରିଦେବେ। ତାପରେ ଏମିତି କିଛି ଇଣ୍ଟରଫେସ୍ ଆସିଲା ପରେ ଟିକେ ଉପରକୁ ସ୍କ୍ରୋଲ୍ କରି ଦେଖିବେ ଗୁଗଲ୍ ପାସୱାର୍ଡ଼ର ଗୋଟେ ଅପସନ୍ ଅଛି। ବାସ୍, ସେଇଠି କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ଆପଣଙ୍କର ଲକ୍ ସ୍କ୍ରିନ୍ର ପାସୱାର୍ଡ଼ ମାଗିବ। ଆପଣ ଆପଣଙ୍କର ଲକ୍ ସ୍କ୍ରିନ୍ର ପାସୱାର୍ଡ଼ ଏଣ୍ଟର କରିସାରିଲା ପରେ ଆପଣଙ୍କୁ ଆପଣଙ୍କର ନ୍ୟୁ ପାସୱାର୍ଡ଼ ଦେବାର ଅପସନ୍ ଆସିଯିବ। ତାପରେ ଆପଣଙ୍କୁ ଯାହା ବି ପାସୱାର୍ଡ଼ ଦେବାର ଅଛି, ତାକୁ ଦେଇଦେବେ। ମୁଁ ବି ଏଠି ମୋ ପାସୱାର୍ଡ଼ ଦେଇଦେଉଛି। ଉପରେ ଦେଇଥିବା ପାସୱାର୍ଡ଼କୁ ତଳେ ବି କନଫର୍ମ ପାସୱାର୍ଡ଼ ସେମ୍ ଲେଖିଦେବେ। ଦୁଇଟା ଯାକରେ ପାସୱାର୍ଡ଼ ଦେଇସାରିଲା ପରେ ତଳେ ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରିଦେବେ। ତାପରେ ତଳେ ଦେଖିବେ ଆପଣଙ୍କର ଲେଖା ଆସିଯିବ, "Your password was changed." ଆଉ ଆପଣଙ୍କ ଜିମେଲ୍କୁ ମଧ୍ୟ ମେସେଜ୍ ଆସିଯିବ। ଆପଣଙ୍କ ଜିମେଲ୍କୁ ଯାଇକି ବି ଚେକ୍ କରିପାରିବେ।